ଏବେ ବାଲେଶ୍ୱରିଆ ଆଉ ଆଳୁ ତରକାରୀ ହେଇଛି, ମୁଢି ଖାଇବୁନି, ଏଇଟା କେମିତି ହେଇପାରିବ? ଦେଖ ସୁଇମିଂ ପୁଲରେ ରିଲ ବନଉଥିଲା, ମୁଦି ଖସି ପଡ଼ିଛି। ହାଏ, ହ୍ୟାଲୋ, ନମସ୍କାର, ୱେଲକମ୍ ବ୍ୟାକ୍ ଟୁ ଲଜିକାଲ ପ୍ରି ୟୁଟ୍ୟୁବ ଚ୍ୟାନେଲ। ତ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ପୁଣି ଆଉ ଗୋଟେ ବ୍ଲଗ୍ ବନେଇବା ପାଇଁ ଯାଉଛି, ରେଣ୍ଡମ୍ ବାଲା ବ୍ଲଗ୍, ଯେଉଁଟାକି ଆପଣମାନେ ବହୁତ ହି ପସନ୍ଦ କରିଛନ୍ତି ଲାଷ୍ଟ ଭିଡ଼ିଓକୁ। ତ ସେଥିପାଇଁ ତ ଆଜି ହେଉଛି ସଟରଡ଼େ, ଏଣ୍ଡିଆଙ୍କର ଛୁଟି, ତ ଆମେ ଭାବିଛୁ ଆଜି ଘରେ ଫୁଲ୍ ମସ୍ତି କରିବୁ କ'ଣ। ଆଉ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି, ଅଲରେଡ଼ି ସବୁ କାମ ସାରି ସାରିଲିଣି, ଗାଧୁଆ ପାଧୁଆ। ଏଣୁ ମୁଁ ମୁଣ୍ଡ ଆଜି ଦେଖିପାରୁଥିବି ଅଏଲି ଅଏଲି ଦେଖାହେଉଛି, ତେଲ ଦେଇଛି। ଆଉ ଆମେ ଯିବୁ ଆଜି ଆମର ସୁଇମିଂ ପୁଲ୍କୁ ଗାଧେଇବା ପାଇଁ, ଆଉ ସେୟାର କରିବି ସବୁ ଭିଡ଼ିଓ, ସ୍କିପ୍ କରିବେନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍କୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ମୁଁ ଦେଖାଉଛି ଆଜି ବ୍ରେକଫାଷ୍ଟରେ ମୁଁ କ'ଣ ବନେଇଛି। ବ୍ରେକଫାଷ୍ଟରେ ଆଜି ମୁଁ ବନେଇଛି ଗରମ ଗରମ ପୁରୀ, ଆଳୁ ତରକାରୀ। ପୁରୀ ସହିତ ଆଳୁ ତରକାରୀ ଆଙ୍କୁ ବହୁତ ହି ଭଲ ଲାଗେ, ତ ସେଥିପାଇଁ ମୁଁ ପୁରୀ ସହିତ ଆଳୁ ତରକାରୀ ବନେଇଛି। ଆଉ ଏଇଟା ହେଉଛି ମାନେ ମ୍ୟାଙ୍ଗୋ ଜୁସ୍, ଏଇଟା ମୁଁ ପୁରା ପିଓର ମ୍ୟାଙ୍ଗୋରେ ବନେଇଛି, ଆଉ କିଛି ବି ମିଶେଇନି, ଖାଲି ପୁଦିନା ପତ୍ର ମିଶେଇଛି ଆଣ୍ଡ ଗୋଟେ କଞ୍ଚା ଲଙ୍କା, ଆଉ ହେଉଛି ଜିରା, ଜିରା ଟିକେ ମିଶେଇଛି, କାହିଁକିନା ୟାର ଟେଷ୍ଟ ପାଇଁ ମାନେ ବହୁତ ମିଠା ଲାଗୁଛି ଆମ୍ବଟା, ସେଥିପାଇଁ ମୁଁ ୟାର ଟେଷ୍ଟ ପାଇଁ ୟାକୁ ମିଶେଇକି ରଖିଛି। ଆଉ ବହୁତ ହି ବଢ଼ିଆ ଲାଗେ, ହେଲ୍ଦି ବି ଏଇଟା ବହୁତ। ତ ଆମେ ବାଲେଶ୍ୱରିଆ ଆଉ ଆଳୁ ତରକାରୀ ହେଇଛି, ମୁଢି ଖାଇବୁନି, ଏଇଟା କେମିତି ହେଇପାରିବ? ଏଇଟା ଝାଲମୁଢି ନୁହେଁ, ଏଇଟା ଆଳୁ ତରକାରୀରେ ମୁଢି। ଯାହା ବିକିବ ଯାହା ଟ୍ରେନ୍ରେ ବହୁତ ବଢ଼ିଆ ବିକ୍ରି ହେବ, ବଢ଼ିଆ ଡାକୁଛ। ତ ଏଇଠୁ ଆମେ ଯାଇକି ନେଇକି ଆସିଥିଲୁ, ତଳୁ ମୁଢି ଥିଲା, ତ ମୋର ମନେ ପଡ଼ିଗଲା ମୁଢି କଥା। ତ ମୁଢି ଆମେ ଜାଣିନଥିଲୁ, ଏବେ ଜାଣିଲୁ। ମୋର ଥାଳି ସଫା, ବାବୁଙ୍କର ସେମିତି ବସିଛି, ଡାକୁଛି ଖାଇବା ଟାଇମ୍ରେ ସବୁବେଳେ ୟାଙ୍କର ଯାଇକି ସୁଇମିଂ ପୁଲ ପାଖରେ ବୁଲିକି ଆସେ, କିନ୍ତୁ କେବେ ଯାଇନି ଗାଧେଇବା ପାଇଁ। ତ ଆଜି ଯେହେତୁ ୟାଙ୍କର ଛୁଟି ଥିଲା, ତ ମୁଁ କହିଲି ଚାଲ ଯିବା ସୁଇମିଂ ପୁଲରେ ଟିକେ ଗାଧେଇକି ଆସିବା। ତ ଆମେ ଏବେ ରେଡି ହେଇଯାଇଛୁ ଦୁଇଜଣ ଯାକ, ଆଉ ଚାଲନ୍ତୁ ମୁଁ ଦେଖାଉଛି ସୁଇମିଂ ପୁଲ୍ଟା, ଆଉ ଚାଲ। ତ ଫାଇନାଲି ଆମେ ଆସିକି ସୁଇମିଂ ପୁଲ୍ ପାଖରେ ପହଞ୍ଚି ଯାଇଛୁ, ଏଣ୍ଡ ଆମ ବିଲ୍ଡିଂର 8 ଫ୍ଲୋର୍ରେ ସୁଇମିଂ ପୁଲ୍ଟା ଅଛି। ଏଣ୍ଡ ସୁଇମିଂ ପୁଲ୍କୁ ଲାଗିକି ହିଁ ଚେଞ୍ଜିଂ ରୁମ୍ ଅଛି, ଯେଉଁଟାକି ମେଲ୍ମାନଙ୍କ ପାଇଁ ଅଲଗା ଆଉ ଫିମେଲ୍ମାନଙ୍କ ପାଇଁ ଅଲଗା। ଆଉ ଏଇଠି ମାନେ ଲାଗିକି ହିଁ ଗୋଟେ ମଲ୍ଟି ଜିମ୍ ବି ଅଛି, ଆଉ ମାନେ ଆମକୁ ଆସିବା ପାଇଁ ମାନେ ସୁଇମିଂ ପୁଲ୍କୁ ଆସିବା ପାଇଁ ହେଲେ ଆମକୁ ମାନେ 8 ଫ୍ଲୋର୍କୁ ହିଁ ଆସିବା ପାଇଁ ପଡ଼େ। ତ ଚାଲନ୍ତୁ ଡେରି କରିବାନି, ଗାଧେଇବା। ପାଣି ଏତେ ଥଣ୍ଡା ହେଇଛି, ମାନେ ବହୁତ ଥଣ୍ଡା ଅଛି, ମାନେ ଆମର ଯଦି ଗରମ ଦିନ ଆମର ଯୋଉ ଭଳିଆ ଗରମ ହଉଛି ସେଇଠି ଯଦି ହେଇଥାନ୍ତା ଆମେ ପୁଦି ପଡ଼ିକି ପୁରା ଗାଧେଇଥାନ୍ତୁ, କିନ୍ତୁ ଏଠି ଟେମ୍ପରେଚର ପୁରା ମାନେ ନର୍ମାଲ ଅଛି ନା, ଖରା ବି ଆଜି ଆସିନି, ମାନେ ଆସିଥିଲା ସକାଳୁ କିନ୍ତୁ ଏବେ ପଳେଇଲାଣି ନାହିଁ, ତ ସେଥିପାଇଁ ଥଣ୍ଡା ଲାଗୁଛି। ଆମେ ଭିତରକୁ ଏଇଠି ପୁରା ଆମେ ଛୁଆମାନଙ୍କର ସୁଇମିଂ ପୁଲ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ ଗୋଟେ ଛୁଆ ପାଣିରେ ପଶିଯାଇଛି, ଉଠିପାରୁନି ପାଣି ଉପରୁ, କ'ଣ ହେଲା କ'ଣ ସେ କଲା ରେ ବାବା ରେ ବାବା, କ'ଣ କେତେ ଥଣ୍ଡା ଲାଗୁଛି, ଥଣ୍ଡା
କ'ଣ କରୁଛ? ମାଛ ଖୋଜୁଛ? ମାଛ ମାଛ ତ ଖାଅନି, ତମେ ମାଛ କାହିଁକି ଖୋଜୁଛ? ହଁ କ'ଣ ଉଠେଇବି, ଫଟୋ ଉଠେଇବି? ହଁ ବଢିଆ ବଢିଆ, ଦେଖ ସୁଇମିଂ ପୁଲ୍ ରେ ରିଲ୍ ବନଉଥିଲା, ମୁଦି ଖସି ପଡ଼ୁଛି। ହଁ ଦେଖ ଏବେ ଖୋଜ, ଏବେ ଖୋଜ, ଏବେ ଖୋଜ। ଦେଖନ୍ତୁ ବେଶୀ ରିଲ୍ ବନେଇକି ଷ୍ଟାଇଲ୍ ମାରିଲେ ଏହା ହୁଏ, ହେଲା। ଥମ୍ବନେଲ୍ ରେ ଦିଆଯିବ କ'ଣ, ସୁଇମିଂ ପୁଲ୍ ରେ ରିଲ୍ ବନଉ ବନଉ ହଜେଇଲେ ମୁଦି। ପାଇଗଲୁ? କୋଉଠି କାଢିବୁ କେମିତି, ତୁ ଜାଣିଛୁ? ଭିତରେ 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 ବୁଢ଼ୀ କାଢ କାଢ ବୁଢ଼ୀ କାଢ କାଢ, ଯା ଯା ଭିତରୁ ଯା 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 କାଢି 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 କାଢ କାଢ। ହାତରେ ପିନ୍ଧିକି ନାଚ ଆଉ ବନେଇବୁ ରିଲ୍, ଚାଲ ପରେ ପରିବା ପହଁର ତ ଦଉଛୁ ତୁ। ଆମେ ବହୁତ ଗାଧେଇ ଦେଲୁ, ଗାଧେଇ ଜମାରୁ ଗାଧେଇବୁନି କହିକି ବହୁତ ଗାଧେଇ ଦେଇଛୁ। ତ ଏବେ ଯାଉଛୁ ଆମେ ଚେଞ୍ଜ କରିଦେବା, ବେଶୀ ଲେଟ୍ ହେଲେ କାହିଁକି ଥଣ୍ଡା ପାଣିଟା ନା, ତ ବେଶୀ ଟାଇମ୍ ପାଣିରେ ଓଦା ହେଇକି ରହିଲେ ଏବେ ଥଣ୍ଡା ହେଇଯିବ। ୟାଙ୍କ ବି ଦେହ ଭଲ ନଥିଲା ଦୁଇ ଦିନ ଆଗରୁ, ତ ଏବେ ଯିବା ଚେଞ୍ଜ କରିକି ଘରକୁ ଯିବା। ଏବେ ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛେ, ଆଉ ଏବେ ଟାଇମ୍ ହେଉଛି ଲଞ୍ଚ ବନେଇବାର, ଆଉ ଲଞ୍ଚରେ ଆଜି ପୁଣି ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ିକୁ ବନେଇବା ପାଇଁ ପଡ଼ିବ। ଯାଉଛି ବନେଇବା, ଚାଲ ଲେଟ୍ କରିବାନି। କୁଖ୍ୟାତ ନଗରର ବିଖ୍ୟାତ ରୋଷେଇଆ, ବେକରେ ପକେଇ ଦେଇକି ଗୋଟେ ପୁରା ରୋଷେଇ ଚଲେଇଛି, ଆଉ କ'ଣ ରୋଷେଇ କରୁଛି ନା ଫୋନ୍ରେ ଲାଗିଛି। ଆପଣ ଚିଙ୍ଗୁଡ଼ି ଆଉ ଥରେ ବଞ୍ଚିଗଲେଣି, ବଢିଆ ଦେଖାହଉଛି ସତରେ ଚିଙ୍ଗୁଡ଼ିଟାରେ। କଣ ହେଇଛି, ମୁଁ ବାଛିକି ଆଣିଛି ଚିଙ୍ଗୁଡ଼ି, ଯାଉ ଚୋପା ଉପା ଛାଡ଼ ଦେଇ 1200 ଟଙ୍କା ଚିଙ୍ଗୁଡ଼ି। କି ସ୍ମେଲ ଆସୁଛି, ମସ୍ତ ସ୍ମେଲ ଆସୁଛି, କି ଆଜି ପୁରା ଚିଙ୍ଗୁଡ଼ି ତରକାରୀ ହଉଛି। ସାର୍ ରୋଷେଇ କରୁଛନ୍ତି, ଦେଖିଆ ଏମିତି ଟେଷ୍ଟ ଆଦି ହଉଛି। ଭାତ ପୁରା ଉଡିବ ଆଜି, ତରକାରୀ ରେଡି। ମୁଁ ଚିଙ୍ଗୁଡ଼ି ଛଡେଇଲି, ଭାଜିଲି, ମସଲା ବାଟିକି ଦେଲି, ଖାଲି ତମେ କଷିଲ ରାନ୍ଧିଲ ନାଇଁ। ମାନେ ତରକାରୀଟା କେମିତି ଲାଗିବ କଣ ଲାଗିବ ପୁରା ଡିପେଣ୍ଡ କରେ ମସଲା ଉପରେ, ମାନେ କଷିବା ଉପରେ। ତ ସେଇଟା ଦେଖିବା ଆଜି କେମିତି ରାନ୍ଧିଛନ୍ତି ଚିଙ୍ଗୁଡ଼ି, ଫାର୍ଷ୍ଟ ଟାଇମ୍ ବାହାଘର ପରେ ମାନେ ରୋଷେଇ କରିଛନ୍ତି, ଦେଖିବା। କିଏ କହିଲା, କେବେ କରିଥିଲ? ଆରେ ଯୋଉ ଏଇ ୟୁଟ୍ୟୁବରେ ବା ଭିଡିଓ ଅଛି, ମୁଁ ବନେଇଛି କ'ଣ ଆଜି ଘରେ ହେଲା, ଏ ଯୋଉ ଚିକେନ୍ କଷା ଚୁଲିରେ ବନେଇଥିଲି ମୁଁ। ଓହୋ, ସେଇଟା ତ ବହୁତ ବେକାର ଲାଗୁଥିଲା। ଚିକେନ୍ କଷା ଚୁଲିରେ ରାନ୍ଧିଥିଲେ ସେଇଟା, ସେଇଟା ପୁରା ଧୂଆଁ ରାଇତିଆ କରିଦେଇଥିଲେ। ଆଉ କିଛି ନା ଭଲ ବନେଇଥିଲେ, ନିଜେ ବି କହିଛୁ ସେଇଟା ଦେଇଦବା ଭିଡିଓର ଆଇ ବଟନ୍ରେ, ମୁଁ ତ ଦଉଛି ଲୋକ ଦେଖିକି କହିବେ, ଦେଖିକି କହିବେ ଭିଡିଓରେ ମାନେ କେମିତି ହେଇଥିଲା, ନିଜେ କହିଛି କି ନାଇଁ, ଭଲ ହେଇଛି କି ନାଇଁ। ହଉ ହଉ ହଉ, ମୁଁ ଭୁଲି ଯାଇଥିଲି, ତ ମନେ ପକେଇଦେଲ। ହଉ ଚାଲ ଖାଇବା, ଚାଲ
ରେଡି ହେଇଯାଇଛି ଖାଇବା ଲଞ୍ଚ କରିବା ଏବେ। ନିଜେ ବନେଇବ ନିଜେ ଖାଇବ, କାହା ଉପରେ କିଛି ଡିପେଣ୍ଡେନ୍ସି ନାହିଁ, ହେଲା ପୁରା ଇଣ୍ଡିପେଣ୍ଡେଣ୍ଟ ରହିବ। ମୋ ମା ଲୋ ବାପା ଲୋ କିଏ ଲୋଇ, ସେମାନଙ୍କୁ ଜମା କିଛି କହିବନି, ନିଜେ ବନେଇବ ନିଜେ ନେଇ ଆସିବ, କିଣିକି ଜିନିଷ ପତ୍ର ନିଜେ ବନେଇ ଦବ ନିଜେ ଖାଇଦବ, ବାସ ନିଜେ ମସଲା ବାଟିଦବ, ନିଜେ ଟମାଟୋ କାଟିଦବ, ନିଜେ ପିଆଜ କାଟିଦବ, ସବୁ କାଟିକୁଟା ଦେଇକି ଚିଙ୍ଗୁଡ଼ି ଛଡ଼େଇ ଦବ, ଛଡ଼େଇକି ରାନ୍ଧିବ ହେଲା। ଖାଲି ଯେ ମସଲା ଖସିକି ପାଣି ଢାଳିଦେଲେ ସେଇଟା ହେଇଯାଏନି ହେଲା। ତ ସତ କହିବାକୁ ଗଲେ ଚିଙ୍ଗୁଡ଼ି ତରକାରୀଟା ବହୁତ ହି ଟେଷ୍ଟି ଥିଲା, ମାନେ ନିଜେ ରାନ୍ଧିଲେ ତାର ଟେଷ୍ଟଟା କିଛି ଜଣା ପଡ଼େନି। ମାନେ ମୁଁ ଯେତେ ଥର ବି ରୋଷେଇ କରେ ମୋତେ ନର୍ମାଲ ହିଁ ଟେଷ୍ଟ ଲାଗେ, ନହେଲେ ନିଜେ ରାନ୍ଧିଛ ତ ସେମିତି କିଛି ଟେଷ୍ଟ ଜଣା ପଡ଼େନି। ଅନ୍ୟମାନେ କୁହନ୍ତି ଯେ ଭଲ ହେଇଛି କହିଲେ ତ ଜଣାପଡ଼େ। ତ ସେଇଭଳିଆ ମୁଁ ମାନେ ବହୁତ ଦିନ ହେଲାଣି ମାନେ ମାଆଙ୍କ ହାତ ରନ୍ଧା ପରେ ମାନେ ଶାଶୁଘର ପରେ ଏଇଠି ଆସିଲା ପରେ ମୁଁ ନିଜେ ସବୁବେଳେ ରୋଷେଇ କରୁଥିଲି। ତ ଆଜି ରୋଷେଇ କରିବା ମାନେ କଲେ ଏତେ ସୁନ୍ଦର ଟେଷ୍ଟ ଥିଲା ଚିଙ୍ଗୁଡ଼ିର, ବହୁତ ବଢ଼ିଆ ଲାଗିଲା। ଆଉ ଭଲ ରୋଷେଇ କରନ୍ତି ବୋଲି ମୁଁ ଶୁଣିଥିଲି, ବଟ୍ ଥରେ ହିଁ ସେ ଚୁଲିରେ ରାନ୍ଧିଥିଲେ ତ ସେଇଟା ଏତେ ବି ଖାସ୍ ନଥିଲା, କିନ୍ତୁ ଆଜି ଚିଙ୍ଗୁଡ଼ିଟା ବହୁତ ହି ସୁନ୍ଦର ଥିଲା। ତ ମୁଁ ଏଇଟା ଆପଣମାନଙ୍କୁ କହୁଛି, ମୁଁ ତାଙ୍କୁ ଜଣେଇନି, ମୁଁ ତାଙ୍କୁ କହିଲି ଯେ ହଁ ଠିକ୍ଠାକ୍ ଲାଗୁଛି, କିନ୍ତୁ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଏବେ ଆମର ଲଞ୍ଚ ସରିଯାଇଛି, ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି, ଆଉ ଉଠିଲା ପରେ ପୁଣି ଦେଖାଉଛି। ଫ୍ରିଜ୍ରୁ କାଢ଼ୁଛ? ନା ଏଇଟା ମୁଁ ଦେଖ ପୁରା ରାତି ପାଇଁ ଗ୍ରିଲ୍ ଚିକେନ୍ ପାଇଁ ପୁରା ମ୍ୟାରିନେଟ୍ ହେଇକି ରେଡି ପୁରା ଚିକେନ୍। ହଁ ଏଇଟା ମୁଁ କରିକି ରଖିଛି, ଏଇଟା ମୁଁ କରିଛି, ମୁଁ କରିକି ରଖିଥିଲି। ଇଏ ଖାଲି ତାକୁ ମାନେ ଏବେ ତାକୁ ଆଉ ଟିକେ ଇଏ କରୁଛ ନା, ରାତିରେ ହବ ଏଥିରେ ହୋଲ କରି ଦବ। ମୁଁ କରି ଦେଇଛି ଅଲରେଡି, ହଁ କରିକି ତା ଭିତରେ ମସଲା ଖାଲି ପୁରେଇ ଦେଇଛି ପୁରା ପରଫେକ୍ଟ ନା। ଗ୍ରିଲ୍ ଚିକେନ୍ ହବ ବିନା ତେଲ ବାଲା, ବିନା ତେଲରେ ହବ ବଢ଼ିଆ ଲାଗେ, ବିନା ତେଲ ବି ନା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ପୁଣି ବାବୁ ବନଉଛନ୍ତି ସନ୍ଧ୍ୟାର, ମାନେ ସନ୍ଧ୍ୟା ନୁହେଁ ଅଲରେଡି ରାତି ହେଇଗଲାଣି, ରାତିର ଆମର ଚିକେନ ଗ୍ରିଲ୍ ଚିକେନ ହବ। ସମସ୍ତେ ତ ଭିଡିଓରେ ଦେଖିପାରୁଥିବେ କିଏ ଖାଇବା ବନଉଛି, ସମସ୍ତେ ଜାଣିଛନ୍ତି ହେଲା, ଦିନେ ଅଧା କି ବନେଇ ଦେଲେ କେହି ସେଫ୍ ହେଇଯାନ୍ତିନି। ସବୁ ଦେଇଦେବ ନା କ'ଣ, ଦୁଇଟା ହିଁ ଦେବ ନା? ଏଇଟା ମସଲା ବି ତା ଉପରେ ପକେଇ ଦେଉଛୁ, ମାନେ ତୋର ମସଲାର ଟେଷ୍ଟଟା ବି ଆସିବ। ଖାଇଦେଲୁ ଚିକେନ, ଏଣେ ଯାଉଛୁ ଏବେ ଶୋଇବା ପାଇଁ, ରାତି 12 ବାଜିଲାଣି। ତ ଆଜି ପାଇଁ ଏଇଠି ରଖୁଛୁ ଭିଡ଼ିଓ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଟିଲ୍ ଦେନ୍ ଟେକ୍ କେୟାର, ଟାଟା।